ଧାମନଗର ବିକାଶ ପ୍ରସଙ୍ଗରେ ପାଣ୍ଡିଆନ ସୂର୍ଯ୍ୟବଂଶୀ ମୁହାଁମୁହିଁ। ସରକାରୀ ମଞ୍ଚରେ ପାଣ୍ଡିଆନଙ୍କ ରାଜନୈତିକ ମନ୍ତବ୍ୟର କଡ଼ା ଜବାବ ଦେଲେ ସୂର୍ଯ୍ୟବଂଶୀ। କହିଲେ 5G ଅଧ୍ୟକ୍ଷଙ୍କ ଟେପ୍ ରେକର୍ଡ ଠାରୁ ତାଙ୍କ ଟ୍ରାକ୍ ରେକର୍ଡ ଢେର ଭଲ। ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ମାଗିଲେ ଜବାବ। ପଚାରିଲେ କୁଆଡ଼େ ଗଲା ବନ୍ୟା ନିୟନ୍ତ୍ରଣ ପ୍ରତିଶ୍ରୁତି। ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କଥା ମନେ ପକାଇ ଜବାବ ମାଗିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ନିଜେ 18 ମାସ ଭିତରେ ଧାମନଗର ଲୋକଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ ଦେବା ସହ ମୁଖ୍ୟମନ୍ତ୍ରୀ କହିଥିବା କଥା କେତେ ରଖିଛନ୍ତି ତାର ମାଗିଥିଲେ ହିସାବ। ଚାନ୍ଦବାଲିକୁ 350 କୋଟି, ଭଦ୍ରକକୁ 250 କୋଟି ଅନୁଦାନ ମିଳିବ ବୋଲି ପାଣ୍ଡିଆନ ଘୋଷଣା କରିଥିବା ବେଳେ ଧାମନଗରକୁ କାହିଁକି 100 କୋଟି ବୋଲି କଲେ ପ୍ରଶ୍ନ। ଧାମନଗର ବନ୍ୟା ସମସ୍ୟା ସମାଧାନ ପାଇଁ ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିବା ସହ 22 କୋଟି ଅନୁଦାନ କେବଳ ମିଛ ଭାଷଣ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ଭଦ୍ରକରେ ମେଡିକାଲ କଲେଜ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ସରକାର ଚାହୁଁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକ। ଉପନିର୍ବାଚନ ବେଳେ ଯେଉଁଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ କ'ଣ କ'ଣ କରିଛନ୍ତି ବୋଲି ସେ ବିଧାନସଭାରେ ପ୍ରଶ୍ନ କରିବା ପରେ ଉତ୍ତର ଆସିଥିଲା ତଥ୍ୟ ସଂଗ୍ରହ ହେଉଛି। ଧାମନଗରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଧାମନଗରରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକି ଆଜି ପର୍ଯ୍ୟନ୍ତ କ'ଣ କଲେ, ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5 ବର୍ଷରେ ଧାମନଗରରେ କିଛି ବିକାଶ ହୋଇନାହିଁ, 5 ବର୍ଷର ବିକାଶ 18 ମାସରେ ମୁଖ୍ୟମନ୍ତ୍ରୀ କରିବେ। ଧାମନଗରକୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ କ'ଣ ପାଇଁ ଘୋଷଣା କରିନାହାନ୍ତି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ଜବାବ ଦିଅନ୍ତୁ। 2000 କୋଟି ଟଙ୍କାର ପ୍ୟାକେଜ ବନ୍ୟା ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି? ଗତକାଲି ତ ଆମେ ଆଶା କରୁଥିଲୁ, ଯେଉଁ 7ଟି ଏସ୍କେପ୍ ଅଛି, 7ଟି ଏସ୍କେପ୍କୁ ପୋତି ଦିଆଯାଇ ଧାମନଗରକୁ ସମ୍ପୂର୍ଣ୍ଣ ଭାବରେ ବନ୍ୟାମୁକ୍ତ କରିବା ପାଇଁ ପାଣ୍ଡିଆନ ମହୋଦୟ ଘୋଷଣା କରିବେ ବୋଲି ଆମେ ଆଶା କରୁଥିଲୁ। ଗତ ବନ୍ୟା ଗଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପାଣ୍ଡିଆନ ମହାଶୟଙ୍କର ଦେଖା କ'ଣ ପାଇଁ ନଥିଲା? ସେତେବେଳେ ତ ସିଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଥିଲେ, ସେତେବେଳେ ତ 5G ସଚିବ ଥିଲେ, ଥରେ କ'ଣ ତାଙ୍କର ଧାମନଗରକୁ ଏତେ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିକି ଗପ ଶୁଣାଉଛନ୍ତି ଯେ ଧାମନଗର ଲୋକ ବିଜେପି ବିଧାୟକ ଜିତିଥିଲେ ବି ତୁମେ ସେଠିକି ଯାଅ, 2 ଥର ଯାଅ, 3 ଥର ଯାଅ, ଯେତେବେଳେ ଧାମନଗର ଲୋକ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଧାମନଗରରେ ଦଳ ମତ ନିର୍ବିଶେଷରେ BJD ଲୋକ ହଉ, BJP ଲୋକ ହଉ, କଂଗ୍ରେସ ଲୋକ ହଉ, ସମସ୍ତଙ୍କ ଚୁଲିରେ ପାଣି ପଶୁଛି, ସେତେବେଳେ କ'ଣ ପାଣ୍ଡିଆନ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ଡାକିକି ସେଇ ଗପ ଶୁଣେଇଲେ ନାହିଁ ଯେ ତୁମେ ଯାଅ? 2019 ନିର୍ବାଚନ ପରେ ଉପନିର୍ବାଚନ ହୋଇଥିବା ପାଟକୁରା, ବିଜେପୁର, ବାଲେଶ୍ୱର, ପିପିଲି ଓ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜେ ନେବେ। ତେବେ 24 ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଶୁଣନ୍ତୁ ଏସବୁ ନିର୍ବାଚନ ମଣ୍ଡଳୀର ଲୋକେ କ'ଣ କହୁଛନ୍ତି। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100ଥର ଓଡ଼ିଶା ଆସୁଛନ୍ତି, 100ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଧାମନଗର କି କେବେ ଭୁଲିବେ ନାହିଁ। ଆପଣଙ୍କ ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶୋଇବାକୁ ଦେବେ ନାହିଁ। ମୁଖ୍ୟମନ୍ତ୍ରୀ ବାଟୁରା ଦାୟିତ୍ୱ ମୁଁ ନେଉଛି, କିନ୍ତୁ ସାମାନ୍ୟ ଗୋଟେ ଜଳସେଚନ ସୁବିଧା ବି ହେଇପାରିଲାନି ଏଇ ବର୍ଷ। ମାନେ ଧାନ ବୋଧେ 30% ପ୍ରଦର୍ଶନ ହବନି, କାହିଁକି ନା ମରୁଡ଼ି ହେଇଗଲା। ନବୀନ ସରକାର 25 ବର୍ଷ ଶାସନ କାଳରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀକେ ବାରମ୍ବାର ପ୍ରତାରଣା ପରେ ପ୍ରତାରଣା କରି ଚାଲିଛନ୍। ସବୁ ଯୋଜନାରେ ଅଧାତିଆ କରିକି ଯୋଜନା ପକେଇଥିଲା ବେଳେ ଆର୍ ଯୋଜନା କିଛି ଭୁଲି ଯାଇଛନ୍। ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ତତ୍ତ୍ୱାବଧାନରେ ଅଛନ୍ତି ସେ ବିକାଶ ବାଲେଶ୍ୱରରେ ହେଇନାହିଁ। ପିପିଲି କି ଗୋଟେ ନୂଆ ପିପିଲି କରିବି କାହିଁ ମୁଖ୍ୟମନ୍ତ୍ରୀ କାହିଁ ସେଇ ଦୃଢ଼ ଦେଖା ନାହିଁ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ଉପନିର୍ବାଚନ ବେଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାହା ପୁଣି 2023 ଡିସେମ୍ବର ପୂର୍ବରୁ। 2023 ଡିସେମ୍ବର ସରି 24 ଆରମ୍ଭ ହେବ। ଏବେ ପାଣ୍ଡିଆନ କହିବେ କି ପଦ୍ମପୁର ଜିଲ୍ଲା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବ? ତ କେବଳ ଭୋଟ ନେବାକୁ ନଥିଲା କି ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା? ଭଦ୍ରକ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।